ଆପଣମାନେ ଯେତିକି ସବୁ ଶୁଣିଲେ ଯେଉଁ ନନା ଆମର କହିଲେ ସବୁକିଛି କହିସାରିଛନ୍ତି। ତେଣୁ ମୋର ଆଉ ବିଜୁ ପଟ୍ଟନାୟକ ବିଷୟ ନା ନବୀନ ପଟ୍ଟନାୟକ ବିଷୟରେ ବା ଆମ ଦଳ ବିଷୟରେ ଆଉ ବିଶେଷ କିଛି ମୁଁ କହୁନାହିଁ। କିନ୍ତୁ ଏଇ ଯେଉଁ ମାଟି ବାଙ୍ଗିରିପୋଷି ମାଟିର ଯେତେ ସବୁ ଭାଇ ଭଉଣୀମାନେ ଆପଣମାନେ ଉପସ୍ଥିତ ହୋଇଛନ୍ତି ସମସ୍ତଙ୍କର ଆଶୀର୍ବାଦ ମୂଲ୍ୟଟା ଆଜି ହେଉଛି ଆମର ପ୍ରଥମ ସଭା। ମୋର ମଧ୍ୟ ଏଇ ପ୍ରଥମ ସଭା ଆପଣମାନଙ୍କ ସମ୍ମୁଖରେ ମୁଁ ଆଜି ପ୍ରଥମେ ଉପସ୍ଥିତ ହେଇଛି କ'ଣ କିନା ଆପଣଙ୍କ ପାଇଁ ଆପଣଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ। ମନେ ପଡ଼ୁଛି 1990 ମସିହାରେ ଏଇ ପଡ଼ିଆରେ ଏଇ ଶାଳବଣରେ ଯେତେବେଳେ ମୋ ସ୍ୱାମୀ ଆପଣଙ୍କର ପ୍ରିୟ ଭାଇ ଠିଆ ହେଇଥିଲା ଆଜି ସମୟରେ ପ୍ରଥମ ଏଇ ଶାଳବଣରେ ହିଁ ହେଇଥିଲା। ସେତେବେଳେ ସୂର୍ଯ୍ୟ ଉଠିଲା ସେତେବେଳେ ଆପଣ ତାଙ୍କୁ ସଫଳତା ଦେଇ ଆସିଛନ୍ତି ଆପଣଙ୍କର ବାଙ୍ଗିରିପୋଷି ମାଟିର ସେବା କରିବା ପାଇଁ। ଆଜି ମଧ୍ୟ ଆମକୁ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତେଣୁ ଆପଣଙ୍କର ପ୍ରିୟ ଭାଇଙ୍କୁ ଯେହେତୁ ମୟୂରଭଞ୍ଜର ଦାୟିତ୍ୱ ଦେଇଦେଇଛନ୍ତି ତେଣୁ ଅଧିକାଂଶ ଭାଇ ଭଉଣୀମାନଙ୍କର ବହୁତ ମନରେ ଦୁଃଖ ଥିଲା। ସେମାନେ ଭାବୁଥିଲେ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ତ ମୟୂରଭଞ୍ଜ ଦାୟିତ୍ୱ ଦେଇଥିଲେ ତେଣୁ ଭାଇ ଆମ ପାଖକୁ ବହୁତ ଦୂରକୁ ଚାଲିଗଲେ ମାନେ ଆମେ ତାଙ୍କୁ ଦେଖା କରିପାରିବୁନି ଆମେ ସମସ୍ତେ ନେଇକି ଭାଇକୁ ପାଖକୁ ପାଇପାରିବୁନି। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତେଣୁ ଯାହା ହଉ ସିଏ ବାଙ୍ଗିରିପୋଷିରେ ପୁଣି ଆପଣମାନଙ୍କର ଭାଉଜଙ୍କୁ ଆପଣମାନଙ୍କର ଦାୟିତ୍ୱ ବୁଝିବା ପାଇଁ ସେ ଦେଇଥିବାରୁ ଆପଣମାନେ କେବେ ବି ଭାବିନି ବହୁତ ଦୂରକୁ ଭାଇ ଚାଲିଗଲେ କିନ୍ତୁ ଭାଇଙ୍କ ବଦଳରେ ମୁଁ ତ ଅଛି ନା ଆପଣମାନେ ମତେ ତ ପାଇପାରିବେ ପାଖରୁ। ତେଣୁ ବିଶେଷ କିଛି କହିବିନି ବହୁତ ସମୟ ବି ମୋ ମା ଭଉଣୀମାନେ ଭାଇମାନେ ଏଠି ଆସିକି ଉପସ୍ଥିତ ଅଛନ୍ତି ବହୁତ ସମୟ ବି ହେଇଗଲାଣି। ତେଣୁ ବିଶେଷ କରି ଭଉଣୀ ଆପଣଙ୍କର ଆଶୀର୍ବାଦ ମୋ ପ୍ରତି ରହିଲା ଏବଂ ଆମର ଏଇ ଯେଉଁ ମାଟି ଜନ୍ମ ମାଟି ଆମ ବାଙ୍ଗିରିପୋଷିର ଉନ୍ନତି କରିବା ପାଇଁ ଆପଣଙ୍କର ସହଯୋଗ ହାତ ଆପଣମାନେ ବଢ଼େଇବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଆମେ ପୁନର୍ବାର ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ହିସାବରେ ଆମକୁ ପାଇବା ସେଇଟା ହେଉଛି ଆପଣମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ମାଆମାନଙ୍କୁ ଭଉଣୀମାନଙ୍କୁ ଏବଂ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଆମେ ଯେଉଁ ଆଗାମୀ ଇଲେକ୍ସନରେ ଆପଣମାନେ ଡବଲ ସଂଖ୍ୟାରେ ଆମର MP ପାଇଁ MLA ପାଇଁ ଉଭୟ ଆମେ ଯୋଡ଼ି ସଂଖ୍ୟାରେ ଭୋଟ ଦେଇକି ଆମେ ବାଙ୍ଗିରିପୋଷି ନିର୍ବାଚନ ଆମ ଓଡ଼ିଶାରେ ପ୍ରାୟ 1 ନମ୍ବର କରିବା ବୋଲି ମୁଁ ଆପଣମାନଙ୍କୁ କହୁଛି। ଆପଣମାନଙ୍କର ଏଇଟା ସମ୍ଭବ କେବଳ ଆପଣମାନଙ୍କ ଦ୍ୱାରା ହିଁ ହେବ ଆପଣମାନଙ୍କ ପାଇଁ ହିଁ ହେବ। ମୁଁ ନିମିତ୍ତ ମାତ୍ର ମୁଁ କିଛି ନୁହେଁ ଆପଣମାନେ ହେଉଛନ୍ତି ସବୁ କିଛି। ତେଣୁ ଆଉ ଆଜି ବିଶେଷ କିଛି କହୁନି ସମୟ ହେଇଯାଇଛି।